ହାତରୁ ଜପମାଳା ଖସିବା ଶୁଭ ନା ଅଶୁଭ? ହିନ୍ଦୁ ଧର୍ମରେ ମନ୍ତ୍ର ଜପର ବିଶେଷ ଆଧ୍ୟାତ୍ମିକ ମହତ୍ତ୍ୱ ଅଛି। ଶାସ୍ତ୍ରରେ ମନ୍ତ୍ର ଜପ ସହ ଜଡ଼ିତ ବିଶେଷ ନିୟମ ସମ୍ପର୍କରେ କୁହାଯାଇଛି। ତେବେ ମନ୍ତ୍ର ଜପ ବେଳେ ଅନେକ ସମୟରେ ମାଳା ହାତରୁ ଖସିଯାଏ। ଏହା ଶୁଭ ନା ଅଶୁଭ ସେ ସମ୍ପର୍କରେ ଆଜି ଜାଣିବା। ଏକାଗ୍ରତାର ଅଭାବ। ହାତରୁ ମାଳା ଖସିବା ଏକାଗ୍ରତାର ଅଭାବକୁ ଦର୍ଶାଏ। ଲଗାତାର ମାଳା ହାତରୁ ଖସିବାର ଅର୍ଥ ମନ ପୂଜାରେ ସମ୍ପୂର୍ଣ୍ଣ ସ୍ଥିର ନାହିଁ। ଏହା ଏକଥା ସୂଚାଏ ଯେ ମନରେ ସାଂସାରିକ ଚିନ୍ତା ଚାଲୁଛି ଏବଂ ସାଧନା ଖଣ୍ଡିତ ହେଉଛି। ଭବିଷ୍ୟତର ସଂକେତ। ଧାର୍ମିକ ମାନ୍ୟତା ଅନୁସାରେ ହାତରୁ ମାଳା ଅଚାନକ ଖସିବା ଭବିଷ୍ୟତରେ କାର୍ଯ୍ୟରେ ବିଫଳତାକୁ ସାମ୍ନା କରିବାକୁ ପଡ଼ିଥାଏ। ଏହାକୁ ଏକ ପ୍ରକାର ଐଶ୍ୱର୍ଯ୍ୟ ଚେତାବନୀ ବୋଲି ବିବେଚନା କରାଯାଏ। ଅଶୁଭ ସଂକେତ। ସେହିପରି ମନ୍ତ୍ର ଜପ ବେଳେ ମାଳାଗୁଡ଼ିକ ବିକ୍ଷିପ୍ତ ହେବା କିମ୍ବା ଛିଣ୍ଡିଯିବା ଅଶୁଭ। ଏହା ପରିବାରରେ ଅଶାନ୍ତି ଓ ଆର୍ଥିକ କ୍ଷତିର ସଂକେତ ହୋଇଥାଏ। ଜପର ଫଳ। ମନ୍ତ୍ର ଜପ ବେଳେ ମାଳା ପଡ଼ିବା ଅର୍ଥ ଜପର ନିରନ୍ତରତାକୁ ଭଙ୍ଗ କରେ। ଏହାଦ୍ୱାରା ଜପର ପୂର୍ଣ୍ଣ ଫଳ ପ୍ରାପ୍ତିରେ ବାଧା ଆସେ। ସତର୍କତା। ତେଣୁ ମନ୍ତ୍ର ଜପ ବେଳେ ସତର୍କତା ସହିତ ମାଳା ଜପିବାକୁ ପରାମର୍ଶ ଦିଆଯାଏ। ଦୋଷ ନିବାରଣ। ଅଜାଣତରେ ମାଳା ହାତରୁ ଖସି ପଡ଼ିଲେ ବ୍ୟସ୍ତ ହେବା ଅନୁଚିତ। ଦୋଷ ନିବାରଣର ବି ଉପାୟ ରହିଛି। ମାଳା ତଳେ ପଡ଼ିବା ମାତ୍ରେ ପ୍ରଥମେ ତାହାକୁ ଭୂମିରୁ ଉଠାଇ ମସ୍ତକରେ ଲଗାନ୍ତୁ। ଭଗବାନଙ୍କୁ ନିଜ ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିବା ଦରକାର। ଏହାପରେ ପୁଣି ମାଳାକୁ ହାତରେ ଧରି ଆସନରେ ବସି ଜପ କରିବା ଉଚିତ।